ମୁଁ ଡକ୍ଟର ମୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ମୋର ପୂର୍ବର ଭିଡ଼ିଓ ଦେଖିଥିବେ, ଯାହା ପିସିଓଏସ୍ ବିଷୟରେ ଥିଲା। ଆଜି ଆମେ ଜାଣିବା ଗର୍ଭବତୀ ସମୟରେ କେମିତି ଯତ୍ନ ନେବେ। ଗର୍ଭାବସ୍ଥାରେ ସ୍ୱାସ୍ଥ୍ୟର ନିୟମିତ ପରୀକ୍ଷା କରିବା ଉଚିତ। ପ୍ରଥମେ ମାର କ'ଣ କ'ଣ ସ୍ୱାସ୍ଥ୍ୟ ପରୀକ୍ଷା କରିବେ? ପ୍ରସବ ପୂର୍ବରୁ ଅତି କମରେ ଚାରିଥର ସ୍ୱାସ୍ଥ୍ୟ ପରୀକ୍ଷା କରିବା ଉଚିତ। ଗର୍ଭାବସ୍ଥାର ପ୍ରଥମ 6 ମାସ ପାଇଁ ପ୍ରତି ମାସରେ ଥରୁଟିଏ, 7 ଏବଂ 8 ମାସରେ ପ୍ରତି 15 ଦିନରେ ଥରେ ଏବଂ ନବମ ବା ଶେଷ ମାସରେ ପ୍ରତି ସପ୍ତାହରେ ଥରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଉଚିତ। ପ୍ରତିଥର ରକ୍ତ, ରକ୍ତଚାପ ଏବଂ ପରିସ୍ରା ପରୀକ୍ଷା କରାଇ ନିଅନ୍ତୁ। ରକ୍ତ ପରୀକ୍ଷାରେ haemoglobin, blood grouping, sickling, HIV, hepatitis B, thyroid ଇତ୍ୟାଦିର ପରୀକ୍ଷା କରାଇ ନିଅନ୍ତୁ। ପରିସ୍ରା ପରୀକ୍ଷାରେ ସୁଗର ଲେଭେଲ, ପ୍ରୋଟିନ୍ ଲେଭେଲ ଏବଂ ବ୍ୟାକ୍ଟେରିଆ କାଉଣ୍ଟ ଦେଖନ୍ତୁ। ପ୍ରତିଥର ଡାକ୍ତରଙ୍କ ସହ ପରାମର୍ଶ କରି ଓଜନ ହୁଅନ୍ତୁ। ଗର୍ଭାବସ୍ଥାରେ ଅତି କମରେ 10ରୁ 12 କେଜି ଓଜନ ବଢ଼ିବା ଉଚିତ। ଗର୍ଭାବସ୍ଥାର ଶେଷ 6 ମାସରେ ଅତି କମରେ ପ୍ରତି ମାସରେ 1 କେଜି ଓଜନ ବଢ଼ୁଛି କି ନାହିଁ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଦୁଇଟି ଟିଟାନସ୍ ଟକ୍ସଏଡ୍ ବା ଟିଟି ଟିକା ନିଅନ୍ତୁ। ପ୍ରଥମ ଟିଟି ଗର୍ଭ ସଞ୍ଚାର ହେବାର ଜାଣିବା ପରେ ଏବଂ ଦ୍ୱିତୀୟ ଟିଟି ଏକ ମାସ ପରେ ନିଅନ୍ତୁ। ଯଦି ପୂର୍ବ ଗର୍ଭ 3 ବର୍ଷ ମଧ୍ୟରେ ହୋଇଥାଏ ଏବଂ ଦୁଇଟା ଟିକା ନେଇଥାନ୍ତି, ତାହେଲେ ଗୋଟିଏ ଟିଟି ବୁଷ୍ଟର ଦିଅନ୍ତୁ। ପ୍ରତିଦିନ କ୍ୟାଲସିୟମ ବଟିକା ଖାଆନ୍ତୁ। ଚତୁର୍ଥ ମାସଠାରୁ ପ୍ରତିଦିନ ଗୋଟିଏ ଲେଖାଏଁ ଆଇଏଫଏ ବା ଲୌହ ବଟିକା ଖାଆନ୍ତୁ। ଗର୍ଭବତୀ ମହିଳା ପ୍ରତିଦିନ ପୁଷ୍ଟିକର ଏବଂ ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ ଖାଇବା ଉଚିତ। ସାଧାରଣ ଖାଦ୍ୟ ସହିତ ଏକ ଚତୁର୍ଥାଂଶ ଅଧିକ ଖାଦ୍ୟ ଖାଆନ୍ତୁ। ଆୟୋଡିନ୍ ଯୁକ୍ତ ଲୁଣ ବ୍ୟବହାର କରନ୍ତୁ ଏବଂ ଉପବାସ ରୁହନ୍ତୁ ନାହିଁ। ରାତିରେ 8 ଘଣ୍ଟା ବିଶ୍ରାମ ନେବା ସହିତ ଦିନରେ ଅତି କମରେ ଘଣ୍ଟାଏ ବା 2 ଘଣ୍ଟା ବିଶ୍ରାମ ନିଅନ୍ତୁ। ସରଳ ଏବଂ ହାଲକା ଶାରୀରିକ ବ୍ୟାୟାମ କରନ୍ତୁ, ଯେମିତିକି ଚାଲିବା, ବୁଲିବା, ୟୋଗା କରିବା। ଏସବୁ କରିବା ଦ୍ୱାରା ଗର୍ଭାଶୟ, ମୂତ୍ରାଶୟର ମାଂସପେଶୀ ମଜବୁତ ହେବ, ଯାହାଫଳରେ ଶିଶୁ ଜନ୍ମ ସମୟରେ ମାଆକୁ ବେଶୀ କଷ୍ଟ ହେବନି। ମଦ, ସିଗାରେଟ୍, ଚା, କଫି ଓ କୋଲ୍ଡ ଡ୍ରିଙ୍କସ୍ ଇତ୍ୟାଦିର ସେବନ କରନ୍ତୁ ନାହିଁ। କୌଣସି ଔଷଧ ସେବନ କରିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କେତେବେଳେ ଗର୍ଭବତୀ ମହିଳାକୁ ତୁରନ୍ତ ଡାକ୍ତରଖାନା ନେବେ? ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେଉ ବା ନ ହେଉ, ଅତିରିକ୍ତ ରକ୍ତହୀନତା ଥିଲେ, ଗର୍ଭାବସ୍ଥାରେ ବା ପ୍ରସବର ଏକ ମାସ ଭିତରେ ଅତିମାତ୍ରାରେ ଜ୍ୱର ହେଲେ, ଗର୍ଭାବସ୍ଥା ସମୟରେ ରକ୍ତସ୍ରାବ ହେଲେ, ପ୍ରସବ ସମୟରେ ବା ପ୍ରସବ ପରେ ଅତିମାତ୍ରାରେ ରକ୍ତସ୍ରାବ ହେଲେ, ବାତ ମାରିଲେ, ଆଖିକୁ ଝାପ୍ସା ଦେଖାଗଲେ, ମୁଣ୍ଡ ବିନ୍ଧା ହେଲେ, ବାନ୍ତି ହେଲେ କିମ୍ବା ହଠାତ୍ କରି ପାଦ ଫୁଲିଗଲେ, 12 ଘଣ୍ଟାରୁ ଅଧିକ ସମୟ ପ୍ରସବ ଯନ୍ତ୍ରଣା ହେଲେ, ଗର୍ଭ ଯନ୍ତ୍ରଣା ପୂର୍ବରୁ ଗର୍ଭାଶୟର ପାଣି ଥଳି ଫାଟିଗଲେ। ଭିଡ଼ିଓଟି କେମିତି ଲାଗିଲା, ମତାମତ ଦିଅନ୍ତୁ। ଏମିତି ସବୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓଟିକୁ ଅତି ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ।